ଯାହା ପାଇଁ ଛଅ ହାତ ଜାଗା ହିଁ ଯଥେଷ୍ଟ। ତାର ଛଅ ମାଣ ଆଠ ଗୁଣ୍ଠ କ'ଣ ହେବ ଯେ? ତଥାପି ମନ୍ତ୍ରଣାରେ ସ୍ଥିର ହେଲା ସେ ମଣିଷର ଷ୍ଟାଚ୍ୟୁ ତୋଳା ହେବ, ଯାହାର ହସ ଦିନେ ଓଡ଼ିଆଙ୍କୁ ପାଉଁଶରୁ ଉଠାଉଥିଲା, ଯେ ଶତାବ୍ଦୀର ଆସ୍ଫାଳନ ବିରୋଧରେ ଶୂନ୍ୟବାଣୀ ଢଙ୍ଗରେ ଆବାହନୀ ମନ୍ତ୍ର ଗାଉଥିଲା। ହେଲେ ହାକିମାତେ ବୋଧହୁଏ ଅଭିମନିଷା ତା ନ ହୋଇଥିଲେ ଷ୍ଟାଚ୍ୟୁ ତୋଳାକୁ ନେଇ ଯାହା ସବୁ ଘଟିଲା ବା ଆମେ ଯାହା ଘଟିବାକୁ ଦେଲୁ ତାହା କ'ଣ ଠିକ୍ ହେଲା? ନବକୃଷ୍ଣ ଚୌଧୁରୀ କହିଲେ ଓଡ଼ିଆଙ୍କ ଛାତିରେ ଏକ ଅଲଗା ଚେତନାର ଚିତ୍ରୋଦୟ ହୁଏ। ଗୋଟିଏ ଗୋଲ ଚଷମାରେ ଓଡ଼ିଆ ଦେଖନ୍ତି ଭିନ୍ନ ଏକ ଚିତ୍ରୋଦୟକୁ। ହେଲେ ଏବେ ସେ ନବକୃଷ୍ଣଙ୍କୁ ଯେଉଁଭଳି ଭାବରେ ନାରଖାର କରାଗଲା ତାହାକୁ ଦେଖି ପ୍ରତ୍ୟେକ ଓଡ଼ିଆ ମୁଣ୍ଡ ଏବେ ତଳକୁ। ଏମାନେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ଜଣେ ବିକୃତ କରିଥିଲେ, ବିଲାତି ଭାବରେ ସଜାଇଥିଲେ, ତାକୁ ପରିବର୍ତ୍ତନ କରି ଆହୁରି ବିକୃତ କରିଛନ୍ତି। ଧୋତିପିନ୍ଧା ଷ୍ଟାଇଲ୍ଟା ଆମ ଓଡ଼ିଆମାନେ ଧୋତିପିନ୍ଧା ଷ୍ଟାଇଲ୍ ନୁହେଁ, ଯେହେତୁ ଶିଳ୍ପୀମାନେ ତିଆରି କରିଥିଲେ ସେ ତାଙ୍କ ଢଙ୍ଗରେ ବନେଇଛନ୍ତି, ଓଡ଼ିଆ କାରିଗରମାନଙ୍କ ଠାରୁ କିଛି ଜ୍ଞାନ ନେଇନାହାନ୍ତି, ଯାହାକି ଆହୁରି ବିକୃତ ଲାଗୁଛି। ଦେଖିଲେ ମୂର୍ତ୍ତି ଲଗାଇବା କଥା ଖୋଲିଦେବା ବେଟର, ଇତିହାସ ହିଁ ରହିଯିବ ଯେ ଏଭଳିଆ ବିକୃତ ଲୋକ ବି ଥିଲେ ଆମର। ପ୍ରଥମେ ଅନୁଗୁଳ ସହରରେ ଗୋପବନ୍ଧୁ ପାର୍କ ପରିସରରେ ଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ୟାଣ୍ଟ ବୁଟ୍ ପିନ୍ଧା ପ୍ରତିମୂର୍ତ୍ତିକୁ ନେଇ ସାରା ଓଡ଼ିଶାରେ ଦେଖାଗଲା ତୀବ୍ର ପ୍ରତିକ୍ରିୟା। କ୍ଷମା ପ୍ରାର୍ଥନା ପରେ ଏବେ ଆଜୀବନ ଖଦି ଓ ଧୋତିକୁ ଆପଣାଇଥିବା ମହାପୁରୁଷଙ୍କୁ ପିନ୍ଧାଇ ଦିଆଗଲା ମଣିପୁରୀ ଷ୍ଟାଇଲ୍ରେ ଧୋତି। ଇତିହାସକୁ ବିକୃତ କରି ନବକୃଷ୍ଣଙ୍କ କର୍ମଭୂମି ଅନୁଗୁଳ ସହରରେ ତାଙ୍କ ପ୍ରତି ଏଭଳି ଅପମାନ ଅସହ୍ୟ ହେବା ପରେ ଏବେ ତାଙ୍କ ଷ୍ଟାଚ୍ୟୁକୁ ବାହାର କରି ନିଆଯାଇଛି। ଯିଏ କରିଛନ୍ତି କାରିଗର ସିଏ ଶୁଣୁଛି ଅଣ ଓଡ଼ିଆ, ସେ ତାଙ୍କ ଅଞ୍ଚଳର ଧୋତି ପିନ୍ଧାଟା କରିଥିବେ ବୋଲି ମୋର ମନେ ହେଉଛି। ସେ ଆମକୁ କାହାରିକି ମାଗିନାହାନ୍ତି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ହଁ ଆମେ କେଉଁଠି ଦୂରରେ ଥାଆନ୍ତୁ, ସେ ସୁଯୋଗ ପାଇନଥାନ୍ତେ ନିଶ୍ଚିତ ଭାବରେ। ମୋର ତ ଗୋଟେ ସେଇ କଥାଟା ମୁଁ ବାରମ୍ବାର କହିବି ଯେ ମୂର୍ତ୍ତି କରିବା ଉଚିତ ନୁହଁ, ଯଦି କରିବେ ତାର ଅବମାନନା କରିବା ଉଚିତ ନୁହଁ। ସ୍ୱର୍ଗତ ଚୌଧୁରୀ ଥିଲେ ଜଣେ ଗାନ୍ଧୀବାଦୀ ସର୍ବୋଦୟ ନେତା, ତାଙ୍କୁ ଆଜୀବନ ଧୋତି ଓ ଫତେଇ ପିନ୍ଧିଥିବାର ଦେଖିଛନ୍ତି ଲୋକେ। 1950-1956 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ନୈତିକତା ପାଇଁ ପରବର୍ତ୍ତୀ ସମୟରେ ଦେଇଥିଲେ ଇସ୍ତଫା। ତ୍ୟାଗ ଓ ସରଳତାର ମୂର୍ତ୍ତିମନ୍ତ ପ୍ରତୀକଙ୍କ ଅପମାନ। କିଛିଦିନ ତଳେ ଅନୁଗୁଳ ପାଜିରାଉତ ଛାତ୍ରାବାସ ପରିସରରେ ଥିବା ନବକୃଷ୍ଣଙ୍କ ବାସଭବନର ଜରାଜୀର୍ଣ୍ଣ ଅବସ୍ଥାକୁ ନେଇ ବେଶ୍ ହୋଇଥିଲା ତୁମ୍ବି ତୋଫାନ। ବାରମ୍ବାର ମହାପୁରୁଷଙ୍କ ପ୍ରତି ଅଣଦେଖା ଓ ଅପମାନ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଯେଉଁମାନେ ପ୍ରଶାସନରେ ଅଛନ୍ତି ବର୍ତ୍ତମାନ ସେମାନେ ପିଲା ଲୋକ, ସେମାନେ ଆଉ ଟିକେ ଗବେଷଣା କରି ତାଙ୍କ ବିଷୟରେ ପଢ଼ାପଢ଼ି କରି ତାଙ୍କ ବିଷୟରେ ପଚାରି ତାଙ୍କର ରୂପ ବେଶ କିପରି ଥିଲା ଏସବୁ ପଚାରି ସେ ମାନେ କରିବା ଉଚିତ। ଯେଉଁ ଶିଳ୍ପୀ ମଧ୍ୟ କଲେ ସେ ବି ବୋଧେ ଜାଣିନାହାନ୍ତି, ନହେଲେ ସେ ବି କହିଥାନ୍ତେ ଭଲ ହେଲା ଯେ ତ୍ରୁଟିଟା ସୁଧୁରା ହେଇଗଲା, ନହେଲେ ଭାରି ଭୁଲ ହେଇଥାନ୍ତା। କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୁହନ୍ତି, ତାଙ୍କ ସହ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀ ଦିବାକର ପ୍ରଧାନ ଓ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କ ଭଳି ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ କେଉଁଠି ବିକୃତ କରାଯାଇଛି ତ କେଉଁଠି ନାମକରଣରେ ତ୍ରୁଟି, ବଡ଼ ପ୍ରଶ୍ନ। ଓଡ଼ିଶାରେ ପୂଜ୍ୟ ପୂଜା ପ୍ରତି ଇଏ କି ସମ୍ମାନ, କାହିଁକି ନୀରବ ରାଜ୍ୟ ସଂସ୍କୃତି ବିଭାଗ? ତେବେ କ'ଣ ଖାଲି ସ୍ୱାଣ୍ଡ ଓ ସତ୍ୟଭାମାପୁରରେ ଓଡ଼ିଆଙ୍କ ସ୍ୱାଭିମାନ ପାଉଁଶ ହୋଇ ପଡ଼ି ରହିଛି? ଅବଶ୍ୟ ତୀବ୍ର ବିରୋଧ ହେବା ପରେ ବିଧାନସଭାରେ ଥିବା ପ୍ରତିମୂର୍ତ୍ତି ଢାଞ୍ଚାରେ ଅନୁଗୁଳରେ ତିଆରି ହେବ ନବକୃଷ୍ଣଙ୍କ ପ୍ରତିମୂର୍ତ୍ତି। ଅନୁଗୁଳରୁ ତପନ ଦାସଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।